ईश्वर मेरे बिना भी ईश्वर है, मगर मैं ईश्वर के बिना कुछ भी नहीं। रब है तब सब है, नहीं तो जीवन व्यर्थ है। अन्याय निरोध, अन्यायर प्रतिशोध नेवाकु जाओ ना, पारो तो प्रतिशोधन कर। निरोध प्रस्तुति नहीं, प्रीतिबोध जगाई दे। Teacher is the crystal nucleus of students. A teacher with all his characteristics acts as the crystal nucleus in the concentric adherence of the students, models their character, exalts their talents, and induces odds according to the instinctive characteristics of the pupil. Said by Sri ठाकुर अनुगल चंद्र। विवाह आगरु अन्य पुरुष झुंकरे पड़िले मन झियर स्वामीर परिवार संसार प्रायशः करे ना पारी निजर। श्री श्री ठाकुर अनुगल चंद्र। श्री ठाकुर अनुगल चंद्र कहुचंती, अरे पागल, एक क्षणी शुण, एक क्षणी धर आचार्य गुरु, तांकु ही धरी युक्त हो तू, ବଢ଼ି ଉଠୁ ତପର୍ତରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅନ୍ୟ ଏକ ବାଣୀ ସଂସ୍କୃତି ଉପରେ, ସଂସ୍କୃତି ହିଁ ତ ଜନ୍ମ ପାଏ ସେପରି ବିଧାନ ନେଇ, ସଂସ୍କାର ବି ହୁଏ ପ୍ରସ୍ଫୁଟିତ ସେପରି କର୍ମ ଦେଇ, ପ୍ରୟୋଜନର ବି ସମସ୍ୟା ଯା ପୂରଣ କରେ ସଂସ୍କାର, କର୍ମେ ଦୀପନ ଫୁଲ୍ଲ ହୋଇ ଯାର ଯେପର ହିଁ ଜନ୍ମଦାର। ଗୋଲ୍ଡେନ୍ ଲାଇନ୍ସ ଅରୁଣିମାମୟ ପ୍ରତିଟି ପ୍ରଭାତ ବାସ୍ତବରେ ଶୁଭପ୍ରଦ ହୋଇଉଠେ, ଯେତେବେଳେ ମଣିଷ ପ୍ରତ୍ୟୁଷରୁ ଜାଗ୍ରତ ହୋଇ ସର୍ବକର୍ମାରମ୍ଭେ ବ୍ରହ୍ମାର୍ପଣ କରେ। ବ୍ରହ୍ମଙ୍କୁ ଅନୁରକ୍ତ ହୃଦୟରେ ଦର୍ଶନ ପୂର୍ବକ ତାଙ୍କର ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। କାରଣ ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି, ତେଣୁ ବିଳହୁଁ ସାବଧାନ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହତେ ହେଁ, ଅପନା ଦୋଷ ଜାନକର ଭି ଯଦି ତୁମ ଉସେ ତ୍ୟାଗ ନହିଁ ସକତେ, ତୋ କିସି ଭି ତରହ ଉସକା ସମର୍ଥନ କର, ଦୁସରେ କା ସର୍ବନାଶ ନ କରୋ। ବଡ଼ର ଯିଏ ନିନ୍ଦା କରେ ଛୋଟ ହିଁ ସିଏ ଅନ୍ତରେ, ନରକ ଦେଶେ ଚଳନ ତାହାର କୋଉ ଅଜଣା କନ୍ଦରେ। ଅନୁଶ୍ରୁତି ପ୍ରଥମ ଖଣ୍ଡ ବର୍ଣ୍ଣାଶ୍ରମ ଶ୍ରୀ ଶ୍ରୀ ଠାକୁର ଅନୁଗୁଳ ଚନ୍ଦ୍ର। କାହାରି ପ୍ରତି ହେଲେ ବି ଗରମ ମଧୁର କରିବୁ ତାହାର ତାପ, ହୁଏ ଯେପରି ସେ ତୃପ୍ତି ଭରା ସହି ବହି ତାହାର ତାପ। ଅନୁଶ୍ରୁତି ତୃତୀୟ ଖଣ୍ଡ ବ୍ୟବହାର ଶ୍ରୀ ଶ୍ରୀ ଠାକୁର ଅନୁଗୁଳ ଚନ୍ଦ୍ର।